ବଲାଙ୍ଗୀରରେ 621 କୋଟି ଟଙ୍କାର 27ଟି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଜଳସେଚନ ପ୍ରସଙ୍ଗରେ ବିଜେଡି ସରକାରକୁ ମୋହନ ମାଝୀଙ୍କ କଡ଼ା ଟାର୍ଗେଟ, କହିଲେ 24 ବର୍ଷ ଭିତରେ କାହିଁକି ରାଜ୍ୟର 35% ଜମି ବି ହୋଇପାରିନାହିଁ ଜଳସେଚିତ। ଲୋୟର ସୁକ୍ତେଲ ପ୍ରକଳ୍ପ ଟଙ୍କାରେ କିଣା ହେଲା ସୁନା ଜମି, ଘର ଓ ଫ୍ଲାଟ। ଘୋଡ଼ା ଆଗରେ ଘାସ ରଖିଲେ ରହିବ ତ ସୁରକ୍ଷିତ, ଅଫିସର ଓ ବିଜେଡି ନେତା ହେଲେ ମାଲାମାଲ, ଚାଷୀ ହନ୍ତସନ୍ତ। ଗିରି ଗୋବର୍ଦ୍ଧନ ପୂଜା ଅବସରରେ ବଲାଙ୍ଗୀର ଜିଲ୍ଲାକୁ ବଡ଼ ଉପହାର ଦେଇଛନ୍ତି ବିଜେପି ସରକାର। ମୁଖ୍ୟମନ୍ତ୍ରୀ ହେବା ପରେ ବଲାଙ୍ଗୀରକୁ ପ୍ରଥମ ଗସ୍ତରେ 621 କୋଟି ଟଙ୍କା ମୂଲ୍ୟର 27ଟି ପ୍ରକଳ୍ପର ଭିତ୍ତିସ୍ଥାପନ, ଲୋକାର୍ପଣ ଓ ଉଦ୍ଘାଟନ କରିଛନ୍ତି ମୋହନ ମାଝୀ। ପାଟଣାଗଡ଼ ଓ ବେଲପଡ଼ା ବ୍ଲକରେ 172 କୋଟିର 3ଟି ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଏବଂ ବେଲପଡ଼ା ବ୍ଲକ ଘଗୁର୍ଲି ପଞ୍ଚାୟତରେ ଅପର ଲାଙ୍ଗଥ ମଧ୍ୟମ ବହୁମୁଖୀ ନଦୀବନ୍ଧ ପ୍ରକଳ୍ପ ପାଇଁ ଶିଳାନ୍ୟାସ ହୋଇଛି। ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଭର ପ୍ରତିଶ୍ରୁତି, ଆଜିଠୁ କାମ ଆରମ୍ଭ ହୋଇ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ସମ୍ପୂର୍ଣ୍ଣ ହେବ, ଏହା ସୁନିଶ୍ଚିତ କରିବାକୁ ନିଜେ ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ ପ୍ରକଳ୍ପ କାମର କରିବେ ନିରନ୍ତର ସମୀକ୍ଷା। ବେଲପଡ଼ା ବ୍ଲକ ତଥା ବଲାଙ୍ଗୀର ଜିଲ୍ଲାର ପାଣି ସମସ୍ୟାର ସମାଧାନ କରିବା ଲାଗି ଏ ଜଳସେଚନ ପ୍ରକଳ୍ପଟା ଗୋଟିଏ ବହୁତ ବଡ଼ ବରିଷ୍ଠ ପଦକ୍ଷେପ। ଜଳସମ୍ପଦ ବିଭାଗର ମନ୍ତ୍ରୀ ହିସାବରେ ମଧ୍ୟ ମୁଁ ବ୍ୟକ୍ତିଗତ ହିସାବରେ ଏ ପ୍ରକଳ୍ପକୁ ନିୟମିତ ଭାବରେ ସମୀକ୍ଷା କରିବି। ଆପଣମାନଙ୍କର ପ୍ରିୟ ଉପମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଏ ପ୍ରକଳ୍ପକୁ କିଭଳି ଭାବରେ ଯଥା ସମୟରେ ସରିବ ସେଥିପାଇଁ ମୁଁ ତାଙ୍କୁ ମଧ୍ୟ ଦାୟିତ୍ୱ ଦେଉଛି ଯେ ଏହାକୁ ମଝିରେ ମଝିରେ ସମୀକ୍ଷା କରିବେ। ଆଜି ଯେମିତି ଆମେ ଆସିକରି ଏଠି ଏ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି, ଠିକ୍ ସମୟସୀମା ଭିତରେ ସରିବ, ପୁନର୍ବାର ଆଉ ଥରେ ଏ ପ୍ରକଳ୍ପକୁ ଶ୍ରୀ ଗଣେଶ କରାଯିବ, ଅର୍ଥାତ୍ ଶୁଭ ଉଦ୍ଘାଟନ କରାଯିବ। 2013ରେ ବିଜେଡି ସରକାର ଦେଇଥିଲେ ବଡ଼ ପ୍ରତିଶ୍ରୁତି, 5 ବର୍ଷରେ ରାଜ୍ୟର ଅତି କମ୍ରେ 35% ଜମି ହେବ ଜଳସେଚିତ, କିନ୍ତୁ 11 ବର୍ଷ ଭିତରେ ବି ଏହି ଲକ୍ଷ୍ୟ ପୂରଣ କରିପାରିଲେ ନାହିଁ ନବୀନ ସରକାର। ଏହାକୁ ନେଇ କଡ଼ା ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେଡି ସରକାର ଅପାରଗତାରୁ ବଲାଙ୍ଗୀର ଭଳି ଜିଲ୍ଲାର 20% ଜମି ବି ଜଳସେଚିତ ନୁହେଁ। ପାଖାପାଖି 2013-14 ଇଏ ମସିହା ପାଖାପାଖି ଘୋଷଣା କରିଥିଲେ ଯେ ପ୍ରତି ବ୍ଲକକୁ ଆମେ 35% ଅର୍ଥାତ୍ 1/3ରୁ ଅଧିକ ହିସାବରେ ଆମେ ଜଳସେଚନ କରିବୁ ପ୍ରତି ବ୍ଲକକୁ ହିସାବ କରିକିରି। ଗୋଟିଏ 24 ବର୍ଷ ଧରିକିରି ଓଡ଼ିଶାର ଶାସନ କରିଲେ, କିନ୍ତୁ ଓଡ଼ିଶାର ଚାଷୀ ପ୍ରତି ବ୍ଲକରେ 35% ଜଳ ପାଇପାରିଲେ ନାହିଁ। ଆଉ ଆମର ଏ ବଲାଙ୍ଗୀର ଭଳିଆ ଗୋଟିଏ ଯେଉଁଠି ବେଶୀ ବର୍ଷା ହୁଏ ନାହିଁ, ଏଠି ଜଳସେଚନର ବ୍ୟବସ୍ଥା ଯେଉଁଠି ଆଦ୍ୟ ନାହିଁ, ଏ ଜାଗାରେ ତ ଜଳସେଚନର ବ୍ୟବସ୍ଥା ବହୁତ ହିଁ କମ୍ ଅଛି। 35% ଆପଣଙ୍କର ଏ ଅଞ୍ଚଳ ଜଳସେଚନର ବ୍ୟବସ୍ଥା ଅଛି ନାହିଁ, ଏଥିରେ 20%ରୁ ବି କମ୍ ଅଛି ଏ ବଲାଙ୍ଗୀର ଜିଲ୍ଲାରେ। ବଲାଙ୍ଗୀରର ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପ ନେଇ ବିଜେଡି ସରକାରକୁ କଡ଼ା ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। 1998ରେ ବାଜପେୟୀ ସରକାର ଅମଳରେ ଶିଳାନ୍ୟାସ ଏବଂ 2000 ମସିହାରେ ପ୍ରକଳ୍ପ କାମ ଆରମ୍ଭ ହେବା ପରେ ବିଜେଡି ଶାସନର 24 ବର୍ଷ ଭିତରେ ବି କାହିଁକି ସରିପାରିଲା ନାହିଁ ଲୋୟର ସୁକ୍ତେଲ ପ୍ରକଳ୍ପ, ଏହି ପ୍ରସଙ୍ଗରେ ଘୋଡ଼ା ଓ ଘାସର ଉଦାହରଣ ଦେଇ କଟାକ୍ଷ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆମେ ଜାଣିଛୁ ଘାସ କେବେ ବି ଘୋଡ଼ା ଆଗରେ ରଖିଲେ ସେ ସୁରକ୍ଷିତ ରହିବ ନାହିଁ। ଆଉ ଲୋୟର ସୁକ୍ତେଲ ପ୍ରକଳ୍ପର ଯେତେ ଟଙ୍କା ଏଠି ମହାରାଜ କହୁଥିଲେ, 98 ମସିହାରେ ଘୋଷଣା ହେଲା ପରେ 2000 ମସିହାରେ ଇଏ ପ୍ରକଳ୍ପ ଶୁଭାରମ୍ଭ ହେଇଥିଲା ଏବଂ 2000 ମସିହାରୁ ଆଜି ହେଲା 2024 ମସିହା, ଇଏ 24 ବର୍ଷ ଭିତରେ ବି ଆଜି ପର୍ଯ୍ୟନ୍ତ ଆମେ ସେ ପାଣି ପାଇପାରିଲେ ନାହିଁ ଏବଂ ତାର ସୁବିଧା ମଧ୍ୟ ପାଇପାରିଲେ ନାହିଁ। ଆଉ ଏ ଲୋୟର ସୁକ୍ତେଲ ପ୍ରକଳ୍ପର ଯେତେ ଟଙ୍କା ସବୁ ଆସିଥିଲା ସେ ଟଙ୍କା କୁଆଡ଼େ ଗଲା ଆପଣମାନେ ଜାଣିଛନ୍? ସେ ଟଙ୍କାରେ ସବୁ ଆପଣଙ୍କର ମାଳ ମାଳ ପ୍ଲଟ, ଫ୍ଲାଟ ଘର, ଫାର୍ମ ହାଉସ, ସୁନା ଆଉ ଗହଣା କିଣିବାରେ ଖର୍ଚ୍ଚ କରାଗଲା, ଆଉ ପାଣି ଆସିବ କେଉଁଠୁ? ଇଏ ସତ କଥା କି ନାହିଁ କ'ଣ? ନହେଲେ ଗୋଟେ ପ୍ରକଳ୍ପ କରିବାର ଲାଗି 24 ବର୍ଷ ଲାଗିବ?
यार पूर्व सरकार ऑफिसर गुटे के पठाई दौले आसिक यही पड़िया गोटे सभाटे मंच उपरे एकुटिया लेफ्ट राइट करले बाकी सब तले निर्वाचन थिला तो घोषणा करले पड़ेले आपण मान को धन्यवाद तांकर कथा थी नहीं तांकर थकामी रे नहीं पड़ले आउ सरकार परिवर्तन करी करी भारतीय जनता पार्टी रो सरकार उड़ीसा रे गड़िले एटा होची सरकार जे सत्ता को आसिला परे संगे संगे जो प्रकल्प करिवार अछि तार शिलान्यास करूची ताकि अमर कार्यकाल भितरे ताको उद्घाटन भी आमे माने करी पारिबू। बलांगीर दादन प्रवण जिला मुख्यमंत्री कहते दादन समस्या दूर करने को बद्धपरिकर बीजेपी सरकार एथिपाई गठन होइछे टास्क फोर्स। बलांगीरु वीडियो जर्नलिस्ट सुजीतों सह तरुण साहू सदाशिव सराफ फुलेश्वर हंस और राधाश्याम हाथी अर्गस न्यूज। जदि आपंक आम वीडियो भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।